ジュリアかな。ভজুকি না রাম নামরে কুমার ভজুকি না রাম নাম ভজি ন পারিলে কুল চন্দ্র আরে বাঁধি নেব কাল যম বাঁধি নেব কাল। ଗୋଟେ କଣ ଖସର ଖସର ହଉଛି, ହୁଳୁ ହୁଳୁ ଶବ୍ଦ ଶୁଭୁଛି, କିଏ? ମୁଁ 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 ହଁ କଣ ତୋ ଆଗରେ ପଛରେ କେହି ନାହାନ୍ତି, ମୁଁ କୁଆଡ଼େ ଆଇଛୁ? ଆ ନୋ ୱାନ୍ ମାଇ ବ୍ୟାକ୍ ସାଇଡ୍, ମୋ ଆଗରେ ପଛରେ ତ କେହି ନାହାନ୍ତି। ଆଚ୍ଛା କୁଆଡ଼େ ଆଇଛୁ? ମଉସା ଘର ଭଡ଼ା ଦେବ କି, ମଉସା ଘର ଭଡ଼ା ଦେବ କି? ହେଇରେ ମୋର ତ ଘର ଦୁଆର ନାହିଁ ବୋଲି ମୁଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି, ଏଠି ସେଠି ବୋହୁଛି, ଏଇଠି ଦିନ ରାତି କଟେଇ ଦଉଛି, ମୁଁ କଣ ତତେ ଘର ଭଡ଼ା ଦେବି ଏଇରେ ମଉସା? ହଁ ମଉସା କଣ ହେଲା? ଏ ଘର ଭଡ଼ା ଯଦି ଦଉନ ତାହେଲେ ଏଇ ଟୁ ଲେଟ୍ଟା କାହିଁ ମାରିଛ ଘର ଆଗରେ? ଆରେ ସେଇଟା କଥା କହୁଛୁ, ଏଇ ଶୁଣୁ, ଆରେ ସେଇଟା ମୋ ଜେଜେ ବାପା ମାରିଥିଲେ, ମୋ ଜନ୍ମ ହେଲା ଦିନଠୁ ମୁଁ ଦେଖୁଛି ସେଇଟା ଟଙ୍ଗା ହେଇଛି, ଘର ଅଛି, କିନ୍ତୁ ଘରେ କେହି ଭଡ଼ାଟିଏ ରହିବା ମୁଁ ଦେଖିନି। ମଉସା ଏ ତମ ବାପା କଣ ଆର୍ଟିଷ୍ଟ ଥିଲେ କି? କାଇଁ ମୋ ଜାଣତରେ ତ ନୁହଁ। ଆଉ କଣ ପାଗଳଟେ ଥିଲେ? ହଁ ସେମିତି କଣ କହୁଛୁ, ସେମିତି ନୁହଁ। ଆଉ ତାହେଲେ କଣ ଘର ଭଡ଼ା କାଇଁ ମାରିଛ କଣ ପାଇଁ? ହେ ବାପା, ସିଏ ହଉଛି ଗୋଟେ ବିରାଟ ବଡ ରହସ୍ୟ। କଣ ରହସ୍ୟ? ସିଏ ପୁରୁଣା କାଳ କଥା। ଏଇଟା ହଉଛି ପୁରୀ ରୋଡ। ଆଚ୍ଛା ଆଚ୍ଛା। ଏଠିକି ଆଗରୁ ବହୁତ ତୀର୍ଥଯାତ୍ରୀ ଆଉଥିଲେ, ଶଗଡ଼ ଗାଡି ବ୍ୟବସ୍ଥା ଥିଲା, ତ ଏଇଠି ଯେତେବେଳେ ସଞ୍ଜ କି ରାତି ହେଇଯାଏ ଲୋକ ଦିଅଣା ଚାହାଣା ଦିଅନ୍ତି, ରହନ୍ତି, ପଳେଇ ଯାଆନ୍ତି, ସେଇଦିନଠୁ ସେ ଘର ଅଛି ଆଉ। ହେ ମୋତେ ଏଇ ଜାଗା କାଇଁ ଭଲ ଲାଗୁଛି, ମୁଁ ଏଠି ରହିବି? ହେ ସିଏ ଭଲ ଲାଗୁଛି କଣ, ସେଥିରେ ଚାଳ ନାହିଁ, କାନ୍ଥ ନାହିଁ, କବାଟ ବି ନାହିଁ, ପୁରା ଭୁତୁ କୋଠି। ହେ ମଉସା, ହେ ମୁଁ ଏମିତିଆ ତ ସୁଇଟେବୁଲ ଲୋକେସନ ଗୋଟେ ଖୋଜୁଥିଲି, ଆଉ ମୋର ଏଇଟା ଦରକାର। ଆରେ ତୁ କଣ ଭୁତ କୋଠିରେ ରହିବୁ? ହଁ ଆରେ ହେ ସେଥିରେ ପା ଲାଟିନ ବାଥରୁମ ନାହିଁ। ଦରକାର ନାହିଁ ସେଗୁଡ଼ା, ଦରକାର ନାହିଁ ସେଗୁଡ଼ା ମଉସା, ଦରକାର ନାହିଁ। ହଁ ତୋର ଲାଟିନ ବାଥରୁମ ଦରକାର ନାହିଁ? ନା ନା, ତାମାନେ ତୁ ମଣିଷ ନା ଭୂତ? ଭୂତ ଭୂତ ମୁଁ ଭୂତ ଓଭିୟସ୍ଲି। ଆଇଲୁ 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 ସାମ୍ନାକୁ ଆଇଲୁ, ମୁଁ ଟିକେ ଦେଖେଇ ସେଇଠି ମୁଁ ଭୂତ। ହେ ତୁ ଭୂତ ଓଭିୟସ୍ଲି, ମତେ ଡରା ନା, କୋଉ ଯାତ୍ରା ପାଟରୁ ଯାଇକି ଗୋଟେ ପୋଷାକ ଆଣିକିରି ଏଠି ଗୋଟେ ଡ୍ରାମା ଚଲେଇଛୁ ନା? ହଁ ଆଚ୍ଛା ତୁ ଯଦି ଭୂତ ତାହେଲେ ଉଭେଇ ଗଲୁ? ଉଭେଇବି? ହଁ ହେଇଠୁ ଉଭେଇଲି। ଏ ତୁ ଝିଅ ହଟା କାହିଁକି, ତୁ ଆଇଥିଲୁ, ମୁଁ ଏକୁଟିଆ ଲୋକ, ତୋ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଥାନ୍ତି। ଆ ଆ ଆ ଆରେ ହେ ତୁ ସତରେ ଭୂତ? ଯଦି ସତରେ ଭୂତ ଗଲୁ ଫୁଲରେ, ଆଇଲୁ କ'ଣ ହାଫରେ? ହଁ ମୁଁ ଭୂତ ନୁହଁ ବୋଲି ତମେ ଡାଉଟ୍ କଲ। ହଁ ମୁଁ ଟିକେ ଭୂତର ଲୁକ୍ସ ଚେଞ୍ଜ କରିବା ପାଇଁ ଟିକେ ହାଫ୍ ହେଇଯାଇଛି, ତମେ ଭାବୁଛ ମୋତେ ଭଡ଼ା କମ କରିବା ପାଇଁ ଆଇଥିବି? ନା ନା ନା, ପୁରା ଲୁକ୍ସ ଚେଞ୍ଜ କଲି, ଭୂତିଆ ଭୂତିଆ ଲୁକ୍ସଟା ଚେଞ୍ଜ କଲି ମୁଁ। ଆଚ୍ଛା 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 ତୁ ଗୋଟେ କଥା କହ, ହଁ ତୁ ଆଗରୁ ଥିଲୁ କୋଉଠି? ମୁଁ ହଁ ଆଇ ବିଲଙ୍ଗ୍ସ ଫ୍ରମ୍ ସତୀ ଚୌରା ମଶାଣି ଫ୍ରମ୍ କଟକ। ସତୀ ଚୌରା? ହଁ ହେରେ ସତୀ ଚୌରା ହେଲା ପୁରୁଣା ଜାଗା, ସେଠି ସବୁ ବଡ ବଡ ଲୋକ ରହନ୍ତି, ମାନେ ରିଟାର୍ଡ ଡାକ୍ତର, ରିଟାର୍ଡ ଚିଫ୍ ଜଷ୍ଟିସ, ରିଟାର୍ଡ ଓଏସ୍, ରିଟାର୍ଡ ଆଏସ୍। ହେରେ ଏତେ ବଢିଆ ଜାଗା, କ୍ଲିନ୍ ଜାଗାରେ ଥିଲୁ, ତୁ କଣ ସେ ପଡିସାଙ୍କୁ ଛାଡିକିରି ପଳେଇ ଆଇଲୁ? ହେ ମଉସା ମଉସା ସେଇଟା ବା ଭୁଲ, ସେଠି ସବୁ ରିଟାର୍ଡ ହେଇଗଲେଣି, ତମକୁ କଣ କହିବି, ମଶାଣି ଗୋଟା ଆମର ବିରାଟ ବଡ ସାଇଜର ଥିଲା, ଆମର ଏରିଆ ବିରାଟ ବଡ ସାଇଜର ମଶାଣି ଥିଲା। ସେ ଦି ସାଇଡ୍ରେ ରାସ୍ତା ହେଇକିରି ଚାପି ଚାପିକିରି ମଶାଣି ଆମର ୟୁ ସାଇଜ୍ରେ ଗୋଟେ ହେଇଗଲାଣି, ଛୋଟିଆ ସାଇଜ୍ରେ ହେଇଗଲାଣି। ତାପରେ କ'ଣ କରିବି, ଇଏ ମଶାଣି ସାଇଜ୍ ଛୋଟିଆ ହେଲା ବେଳକୁ ଆମର ପରିବାର ପ୍ରତିପୋଷଣ କରିବା ଭାରି ଅସୁବିଧା ହେଲା। ସାଇଡ୍ ପଟେ ଯଦି କାନ୍ଥ ଆଡ଼ି କୁଆଡ଼େ ଟିକେ ଆଉଛି ଯିବୁ, ସେ କ'ଣ ଗୋଟେ ବାରିଆଡ଼ିଆ ଗୋଟେ କ'ଣ କଲେ ଅଳିଆ ଆବର୍ଜନା ସବୁ କରିଦେଲେ, ବିଶ୍ୱାସ କରିବେନି ମଉସା, ଆମ ନାକ ପାକ ଫାଟି ଫୁଟା ଯାଏ, ବୁଝିଲ କି? ଗୋଟେ କୁକୁର ରକ୍ତରେ ଗୋଟେ ପରଫ୍ୟୁମ୍ କରି ଦେହରେ ମାରିଦେଲି, ତାହା ବି ଫେଲ ମାରିଗଲା, ବୁଝିଲ କି? ତ ଏମିତି ପ୍ରକାର ଅସୁବିଧା ହେଲା। ତାପରେ ଆଉ ଗୋଟେ ସମସ୍ୟା କଲା ଦେଇ କହିଲ,
ସେ ସାଇଡ୍ରେ ସବୁ ଡାକ୍ତରଖାନା ଗୁଡା ହେଇଗଲା। ସେ ଡାକ୍ତରଖାନାରେ ପେସେଣ୍ଟ ମାନେ ରାତି ହତି ଏମିତିଆ ରେଡ଼ି କରନ୍ତି, ଅଜଲ ଶାଶୁଲ ସବୁ ଏମିତି ହେଲେ ତାକୁ ଚିତ୍କାର ଶୁଣିକି ମୋ ଉତିଆ ହୃଦୟ ଫାଟି ପଡ଼ିଲା। ଇଚ୍ଛା ହଉଥିଲା ଆଉ ଥରେ ମରିଯିବା ପାଇଁ, ସେଇଥିପାଇଁ ସେ ଜାଗାକୁ ଛାଡ଼ିଲି ଆଉ କଣ। ଆଚ୍ଛା ହଁ, ତାପରେ କୁଆଡେ ଗଲୁ? ତାପରେ ତାପରେ ଗୋଟେ ଭଲ ଜାଗା ଚୁଜ୍ କରିକି ରହିବି ବୋଲି ଭାବିଲି, ଭୁବନେଶ୍ୱର ସତ୍ୟନଗରକୁ ସିଫ୍ଟ ହେଇଗଲି। ସତ୍ୟନଗର ମୋ ଛାଡ଼ିକି ସିଫ୍ଟ ହେଇଗଲି ଆଉ କଣ। ଓହୋ, ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାକୁ ଗଲୁ, ସ୍ମାର୍ଟ ସିଟି କ୍ଲିନ୍ ସିଟି। ହଁ, ସେଠି ରହିପାରୁନି, ତୋର କଣ ଡିଫେକ୍ଟ ଅଛି? ଆଉ ହେ ମଉସା, ମୋର ଡିଫେକ୍ଟ କିଛି ନାହିଁ, ସେ ଏରିଆର ଡିଫେକ୍ଟ। ଆମେ ଯୋଉ ଏରିଆ ନେଇକି ରହିଥିଲୁ ଟିକେ ଭଲ ଏରିଆ ଅବଶ୍ୟ, ମାନେ ଜାଗା ଅଧିକା। ମୁଁ ପୁରା ପରିବାର ଗାଁ ଭାଇ ସାହି ଭାଇଙ୍କୁ ସମସ୍ତଙ୍କୁ କହିଦେଲି, ଫୋନ୍ କରିକି କହିଲି ଆସରେ ସେଇଠି ଗୋଟିଏ ଜାଗାରେ ରହିବା। ସମସ୍ତେ ଆମେ ଥିଲୁ, ହେଲେ ତା ଚାରିପାଖରେ ଯୋଉ ବଡ଼ ବଡ଼ ୟୁ ସାଇଜ୍ର ବିଲ୍ଡିଂ, ପାଗଳ ହେଇଯିବ ଦେଖିଲେ, ମାନେ ଆଖି ପାଇବ ନାହିଁ। ମୁଁ ଭୂତ ହେଇକରି ବି ମୋ ଆଖି ବେଳ ବେଳେ ହେଇଯାଏ, ମୋତେ ଲାଗେ ମୁଁ କ'ଣ ଖସି ଖାସି ପଡ଼ିବି କିରେ। ଆଉ ଏଇଭଳିଆ ମୋତେ ଲାଗେ। ହେଲେ ଗୋଟେ ସମସ୍ୟା କହିବି କ'ଣ ମଉସା, ଟିକେ ଧ୍ୟାନ ଦେଇକରି ଶୁଣ। ବର୍ଷକେ ଛଅ ମାସରେ ଥରେ ଥରେ ଆମର କ'ଣ ହୁଏ, ଆମ ସବୁ ଭୂତ ଭୂତୁଣୀଙ୍କର ଗୋଟେ ମିଟିଂ ହୁଏ, ବୁଝିଲେ, ଗୋଟେ ଗେଟ୍ ଟୁଗେଦର ହୁଏ ଦିନ ରାତି ଅଧିଆ। ଆମେ ତ ଦିନରେ ଆମେ ତମେ ଚଳ ପଚଳ, ଆମେ ରାତିରେ ଚଳ ପଚଳ। ରାତିରେ କ'ଣ କଲୁ ନା, ସାଇ ଭାଇ ଯେତେକ ଥିଲା ସମସ୍ତଙ୍କୁ ଡାଇ ଗୋଟେ ଗେଟ୍ ଟୁଗେଦର ଆରେଞ୍ଜ କଲୁ। ଟିକେ କ'ଣ କଙ୍କାଡ଼ ହାଳ ଫାଳ ଯାହା ଥିବ ତାକୁ ତାକୁ ଗୋଟେ ବାଟିକୁଟା କରିକି ଗୋଟେ ଆଇଟମ୍ ଫାଇଟମ୍ କରିକି ଆମେ ଖାଇ ପିଇବାକୁ ଗୋଟେ ସୁକର ରହିଯାଆନ୍ତୁ। ଇରେ ଭାଇ, ଆମେ ସାଇ ପଡ଼ିଶାକୁ ନେଇକି ବସିଛୁ, ହଠାତ୍ ଦେଖିନା ମିଟିଂ ଜଷ୍ଟ ଆରମ୍ଭ ହେଉଛି ଭୂତମାନଙ୍କର, ଚିଲିମା ଉଟା ଆସିକି ମୋ ଚିରିଗୁଣୀ ନାନୀ ଦେହରେ ବାଜିଲା। ଆଉ ଆଉ ଟିକେ କହିଲି କ'ଣ କୁଆଡ଼େ ଭୁଲ ଭାଲ କାହାର ବାଜିଯାଇଥିବ। ଆଉ ଟିକେ ସମୟ ଅପେକ୍ଷା କଲା ବେଳକୁ ଗୋଟେ 90 ଟଙ୍କିଆ ନୀ ବି କିଏ ଗୋଟେ ମାରିକି ଆଣି ମୋ ପିତେଇ ଶୁଣି ନାନୀ ଦେହରେ ବାଜିଲା। ଆଉ ତ ଦୁଇ ଜଣ ଯାକ ଇଞ୍ଜିନ ତାଙ୍କୁ ନେଇକିରି 6 ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ, ସେଠି ତ ଡାକ୍ତର ଆମକୁ ଚିହ୍ନି ପାରିବ ନାହିଁ। ମୁଁ କ'ଣ କଲି, ନିଜେ ସୂତା ଶୁଣି ଧରିକି ପୋଷ୍ଟମର୍ଟମ ଏରିଆରେ ପୋଷ୍ଟମର୍ଟମ ରୁମ୍ରେ ତାକୁ ସିଲିଆ ସିଲି କରି ଘରକୁ ଧରିକି ଆଇଲି। ସେଇଥିପାଇଁ ସେ ଜାଗାକୁ ଛି କରିଦେଇକି ପଳେଇ ଆଇଲି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ତାହେଲେ ତୋର ଅସୁବିଧାଟା ଏଠି। ହଁ, ତାପରେ କ'ଣ ଡାଇରେକ୍ଟ ଏଠି ପଳେଇ ଆଇଲି? ନା ନା, ଏଠି କାଇଁ ଡାଇରେକ୍ଟ ଆସି, ମୁଁ ବହୁତ ଲୋକେସନ ଟ୍ରାକ୍ କରିଛି, ବୁଝିଲା କି, ଭୂତ ହିସାବରେ ବହୁତ ଲୋକେସନ ଟ୍ରାକ୍ କରିଛି। ୟାପରେ ମୁଁ ଚୁଜ୍ କଲି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର? ହଁ, ସେଠି ତ ମୁକ୍ତି ପାଇଯାଇଥିବ। ହଁ, ମୁକ୍ତି ପାଇଦେବି, ଖାଲି କଥାରେ କହୁଛ, ସେଇଠି ଯୋଉ ଭଳିଆ କଣ୍ଡିସନ ମୁଁ ଚାହିଁଲି ହେଠୁ କେମିତି ମୁକ୍ତି ହେଇକିରି ଆସିବି ଭାଇ, ପିଟି ହେଇକିରି ପଳେଇ ଆଇଲ ମଉସା। ଆରେ ହେ, ତତେ ସ୍ୱର୍ଗଦ୍ୱାର ଭଳିଆ ଜାଗା ଭଲ ଲାଗିଲାନି? କେମିତି ଭଲ ଲାଗିବ, ସେଠି ତ ଖାଲି ଦ୍ୱାରଟା ପଡ଼ିଛି, ସ୍ୱର୍ଗ ତ ନାହିଁ। ଆଉ ସ୍ୱର୍ଗ ନାହିଁ କ'ଣ, ସେଟା ସ୍ୱର୍ଗଦ୍ୱାର ଲୋକ ସବୁ ଯାଆନ୍ତି ମଲା ପରେ ସେଠି ମୁକ୍ତି ପାଇବା ପାଇଁ, ସ୍ୱର୍ଗ କ'ଣ ନାହିଁ? ନା ମଉସା ନା, ସେଠି ଯଦି ଖାଲି ଦ୍ୱାରଟା ପଡ଼ିଛି ସ୍ୱର୍ଗ ନାହିଁ, ଯଦି ସ୍ୱର୍ଗ ଅଛି ତାହେଲେ ସେ ସାଇଡ଼୍ରେ ତାର ହୋଟେଲ ଗୁଡ଼ା ନାହିଁ କି? ନାଁ ଦେଇଛନ୍ତି ସବୁ ସ୍ୱର୍ଗ ଧାମ, ସ୍ୱର୍ଗ ଭବନ, ସ୍ୱର୍ଗ ପରି ଏମିତି କରିକି ନାଁ ଦେଇଛନ୍ତି। ସେ ବଡ଼ ବଡ଼ ହୋଟେଲ ସବୁ ବଡ଼ ବଡ଼ ଲୋକମାନେ ଏସି ନଗରିକି ପେଟେଇ ପଡ଼ୁଛନ୍ତି, ଆମ ପାଇଁ କିଛି ଫ୍ୟାସିଲିଟି ନାହିଁ, ତ ମୁଁ ସେ ଜାଗା ଛାଡ଼ିଲି ଆଉ କ'ଣ। ଆବେ, ଚାରିଆଡ଼େ ଯଦି ସ୍ୱର୍ଗ, ତାହେଲେ ମଶାଣି କୁଆଡ଼େ ଗଲା? ଏ ମଉସା, ଆଉ କିଛି ଦିନ ପରେ ପିଲା ବହିରେ ପଢ଼ିବେ, ୱାନ୍ସ ଅପନ୍ ଏ ଟାଇମ୍ ଦରୱାଜେ ମଶାଣି କଲ୍ଡ ସ୍ୱର୍ଗଦ୍ୱାର। ଖାଲି ସାମ୍ପୁଲ ପିସ୍ଟା ପଡ଼ିଛି, ଜମିଟା ପଡ଼ିଛି, କିଛି ନାହିଁ, ମଶାଣି ଫ୍ଲେଭର ଆଉ ନାହିଁ ସେଇଠି। ହେରେ, ଯଦି ତତେ ସ୍ୱର୍ଗଦ୍ୱାର ଅଣ୍ଟିଲା ନାହିଁ ବା ସ୍ୱର୍ଗଦ୍ୱାର ନାହିଁ ବୋଲି କହୁଛୁ, ତା ସାମ୍ନାରେ ତ ଏଡ଼େ ବଡ଼ ସମୁଦ୍ର ପଡ଼ିଛି, ତା କୂଳରେ ରହିଲୁ ନାହିଁ ମୁକ୍ତ ପରିବେଶ। ଓ ତମେ ମଉସା ସମୁଦ୍ର ରହିବା ପାଇଁ କହୁଛ ସମୁଦ୍ର କୂଳରେ? ହେ ମଉସା, ସମୁଦ୍ର ବଳ ବର୍ତ୍ତମାନ ତାରି କୂଳ ବୁଡ଼ିବାକୁ ବସିଲାଣି, ତାରି କୂଳ ଯାହା ନିଜ କୂଳ ଯାହା ବୁଡ଼େଇଲାଣି ବୁଡ଼ିଲାଣି, ଟୋଟାଲି ରାସ୍ତାକୁ ମାଡ଼ି ଆସିକି ରାସ୍ତାରେ ବି କୂଳ ବୁଡ଼େଇ ଦେବାକୁ ବସିଲାଣି। କେତେବେଳେ କୁହ ଅବସ୍ଥା, ଯଦି ମୁଁ ସେଇଠି ଯାଇକି ରହିଲି, ରେସିଡେଣ୍ଟ କରିକି ରହିଲି, ମୋତେ କୁହ ମୋତେ ଯଦି ଭସେଇ ବାଜିକିରି ନେଇକି ଥାଇଲାଣ୍ଡ କି ହଂକଂ କି କୁଆଡ଼େ ନେଇକିରି ସେ ଇଂଲିଶ ଭୂତମାନଙ୍କରେ ପହଞ୍ଚାଇ ଦେବ, ମୋର ତ ରିଜିନାଲ ଲାଙ୍ଗୁଏଜ୍ରେ ଷ୍ଟ୍ରଙ୍ଗ, ଫରେନ୍ ଲାଙ୍ଗୁଏଜ୍ ଆସିଲେ ମୁଁ କେମିତି ସେଠି ଆଡ଼ଜଷ୍ଟ କରି ଚୁଙ୍ଗ୍ଚାଙ୍ଗ୍ ଏମିତି କେମିତି ହେବି, ମୋ କ୍ୟାରିୟର ହାମ୍ପର ହବ ମଉସା, ମୁଁ ତାମଟି ରହିବି ମଉସା, ମୋତେ ରଖିଦିଅ। ମନ ଦୁଃଖ କରନା ହୁଳୁଳି ପକାନା, ମନ ଦୁଃଖ କରନା କଣ୍ଡା କଣ୍ଡା କରନା, ତୋର ତ ଜାଗା ମିଳୁନି, ତୁ ହେଲୁ ମଲା ଭୂତ, ମୁଁ ହେଲି ଜିଅନ୍ତା ଭୂତ, ତୋର ମୋର ମିଶିକିରି ଏଇ ମୋ ଅଜା ତିଆରି କରିଥିବା ଚାଳ ନଥବା ଆଉ କାନ୍ଥ ନଥବା ଭୂତ କୋଠିରେ ମିଶିକିରି ରହିବା। ଚାଲ ଡିନର ରେଡି କର, ଚାଲ ଚାଲ। ଚିଡ଼ିଆଖାନା।